ଖାଲି ମାନେ ଆମେ ଅଫିସର ରାଜ ଚାଲିଛି ଏଇଠି ସମସ୍ତଙ୍କର ଅଫିସର ସେ ସବୁ କରୁଛନ୍ତି ଆମେ ତ କିଛି କହିଲେ ଆମ କଥା କିଛି ଶୁଣୁନାହାନ୍ତି ଦୀପ୍ତିମୟ ନାୟକ ମୁଁ ବ୍ଲକ ଚେୟାର ବରିମା ବ୍ଲକ ଚେୟାରମ୍ୟାନ କ'ଣ କ'ଣ ସମସ୍ୟା ମାନେ ସବୁ ସମିତିମାନଙ୍କର ସମସ୍ୟା ବହୁତ ଅଛି ଅଧିକାଂଶ ଆମ 31ଟା ଯାକ ପଞ୍ଚାୟତରେ କେଉଁଠି ବି ଆଜି ପର୍ଯ୍ୟନ୍ତ ସମିତିମାନଙ୍କର କଥା ଶୁଣିଲେନି ଖାଲି ଖାଲି ମାନେ ଆମେ ଅଫିସର ରାଜ ଚାଲିଛି ଏଇଠି ସମସ୍ତଙ୍କର ଅଫିସର ସେ ସବୁ କରୁଛନ୍ତି ଆମେ ତ କିଛି କହିଲେ ଆମ କଥା କିଛି ଶୁଣୁନାହାନ୍ତି ଆଜି ପର୍ଯ୍ୟନ୍ତ ବର୍ଷେ ହେଲା ଅଫିସରେ ଗୋଟେ ଲେଟର୍ ଆସିବାଟା ମୁଁ ଜାଣିନି ମୋତେ କିଛି ଜଣାଉନାହାନ୍ତି ସେମାନେ ଖାଲି ଏତିକି ଜାଣୁଛି ଯେ କାମ ଆସିଲା ମୁଁ ବଡ଼ବାବୁକୁ କାହାକୁ ମାଗିଲେ ସେମାନେ ମୋତେ ଆଣିକି ଦେଉଛନ୍ତି ସେ କାମଟା ମୋତେ କିଛି ଜଣେଇକି ଦେଲେ ବି ମୁଁ ମାନେ ଭାବିଥାନ୍ତି ଯେ ମୋତେ ଜଣାଉଛନ୍ତି ବୋଲିକି ଆଜି ଚେୟାରମ୍ୟାନ୍ ମୋତେ କିଛି ଜଣାଉନାହାନ୍ତି ସେମାନେ ତ ମୁଁ କ'ଣ ପାଇଁ ଏଇଠି ରହିବି ବୋଲିକି ଆସିକି ଏମାନେ ମୋତେ ମୋ ସମିତିମାନେ ଯେଉଁଠି ଅଛନ୍ତି ମୁଁ ସେଇଠି ଯିବି ବୋଲି ମୁଁ ଆସିଲି ଏଇଠି ନାଇଁ ଲିଖିତ ଆକାରରେ ଆମେ ଦେଇଛୁ ଆଉ ବିଡ଼ିଓଙ୍କୁ ଦେଇଛୁ ଅଫିସରେ ଦିଆହେଇଛି ସେଇଟା କ'ଣ କ'ଣ ଅଭିଯୋଗ ଯାକ ଯାହା ଦିଆହେଇଛି ପାଣି ପାଇଁ ବୋଲିକି ହଉ କି ସମିତିମାନଙ୍କର ବିଭିନ୍ନ ରେସପଣ୍ଡ କରୁନାହାନ୍ତି କି ଅଫିସର ମାନେ ବି ମର୍ଯ୍ୟାଦା ଟିକେ ରଖନ୍ତୁ ବୋଲିକି ସେଇଟା ଦିଆହେଇଛି ସେଇଟା 6 ମାସ ନାହିଁ ସାର୍ ବର୍ଷେ ବର୍ଷେ ହେଇଗଲା ହଁ ଆଜି ଆଉ ବୈଠକ ନୁହଁ ବର୍ଜନ କରାହଉଛି ନାଇଁ ନାଇଁ କୁହାହେଇଛି ସମସ୍ତଙ୍କୁ କୁହାହେଇଛି ବାରମ୍ବାର କୁହା ହେଉଛି ବୈଠକଟା ବର୍ଜନ କରିବା ପାଇଁ ଆମର ବି ଏମ୍ ନଥିଲା ହେଲା 3 ମାସକୁ 3 ମାସ ହେବା କଥା ନାଇଁ ନାଇଁ ପ୍ରତିବାଦ କରିବା କଥା ନାହିଁ ସେ ସବୁ ବ୍ଲକରେ ଏବେ ଆସେମ୍ବଲି ଚାଲିଛି ବୋଲିକି ଏବେ ହେଲା ସେଇଟା ମୁଁ କହୁନି କିନ୍ତୁ ଏବେ 3 ମାସକୁ 3 ମାସ ଚାଲିବ ଏବେ